ଗ୍ରାହକଙ୍କୁ ଆକୃଷ୍ଟ କରୁଛି ପ୍ରୟାସ। ବହୁ ଜିନିଷ ତିଆରି କରିପାରୁଛି, ୟୁଟିଲିଟି ଆଇଟମ୍ରୁ ଆରମ୍ଭ କରିକି ଡେକୋରେଟିଭ୍ ପର୍ଯ୍ୟନ୍ତ ବହୁ ଜିନିଷ ତିଆରି ହୋଇଯାଇପାରୁଛି। ଆଉ ଟେରାକୋଟା ସେଦିନର କୂଳ ବେଉଚା ଆଜି ବଦଳିଛି ସୁନ୍ଦର ପୋଷାକ। କେବଳ କୁମ୍ଭାର କାହିଁକି, ଭିନ୍ନ ଜାତି ଭିନ୍ନ ବର୍ଗର ଲୋକ ଆଜି ଆପଣାଇଛନ୍ତି ଟେରାକୋଟା। ଜାଣିଛି कौन नॉर्मल पैसा ना कम पैसा टी पड़े पूरी पूरी चिंता पूरी काम करुची नूआपड़ा डिस्ट्रिक्ट नुआ गाँ मणिपुरा
राजकोट ଏଇଟା ଏପଟେ ଗଙ୍ଗବର राजपूत କଛ